హలో ఫ్రెండ్, జయ జగన్నాథ్ మూ కాదంబిని అప్పుడ మనకి స్వాగత్ కలిచి మూడు యూట్యూబ్ ఛానల్ ఒడియా బ్లాగ్స్ వై కాదంబినికి. ఫ్రెండ్స్ సకల సకల జగ దర్శన కరిదింతు ଏଇଟା ଗୋଟେ ଦେଖନ୍ତୁ, ମୁଁ ଗୋଟେ ବନେଇଥିଲି ଯେଉଁ ଅଭଡ଼ା କୁଡ଼ୁଆରେ, ଯେଉଁଟାକି ମୋର ପ୍ରିଭିୟସ୍ ଇୟର୍ରେ ଏଇଟା ବନେଇଥିଲି ମୋର ଗୋଟେ ଆନିଭର୍ସରି ପାଇଁ ଗୋଟେ ଏମିତି ଡ୍ରଇଂଟେ ବନେଇଥିଲି. ଆଉ ଆଜି ଭିଡ଼ିଓ କରିବାର କାରଣ ହେଲା ଆଜି ହେଉଛି ମୋର ଆନିଭର୍ସରି, ଆଉ ମୋର ମ୍ୟାରେଜ୍କୁ 9 ବର୍ଷ ପୁରିଲା. ସକାଳୁ ବ୍ରେକଫାଷ୍ଟ ବନେଇଲି ଆଉ ହଜବେଣ୍ଡ ପାଇଁ ଟିଫିନ୍ ବି ବନେଇଲି. ବନେଇ ସାରିଲା ପରେ ଆମେ ଟିକିଏ ମନ୍ଦିର ଯାଉଛୁ, ମନ୍ଦିର ଆସିଲା ପରେ ସେ ଅଫିସ୍ ଯିବେ, ତ ଆଜି ତାଙ୍କର କାମ ଅଛି, ସେଥିପାଇଁ ସେ ଛୁଟି ନେଇପାରିବେନି. ତ ଏବେ ଆମେ ବାହାରିଲୁ ଆଉ ଦେଖନ୍ତୁ ଆମେ ସମସ୍ତେ ୟେଲୋ ୟେଲୋ. ଆକ୍ଚୁଆଲି ହଜବେଣ୍ଡଙ୍କ ସହିତ ଆମେ ସବୁ ମ୍ୟାଚ୍ କରିଛୁ, କାରଣ ତାଙ୍କର ୟେଲୋ ତା' ଟି ସାର୍ଟ ସେ ୟେଲୋ କିଣିଥିଲେ, ତ ସେଥିପାଇଁ ଆମେ ମାଆ ପୁଅ ତାଙ୍କ ସହିତ ମ୍ୟାଚ୍ କରି ୟେଲୋ ବି କିଣିଦେଲୁ. କାହିଁକିନା ଏବେ ତ ଆଜିକାଲି ଏଇଟା ଗୋଟେ ଟ୍ରେନ୍ ଚାଲିଛି ଟ୍ୱିନିଂରେ, ତା ସେଥିପାଇଁ ଆମେ 3 ଜଣ ପିନ୍ଧିକି ଏବେ ବାହାରିଲୁ ମନ୍ଦିର. ବାପା ତାଙ୍କର ପୁଅର ସେବାରେ, ପୁଅର ଝାଳ ବୋହିଲା, ଝାଳ ବୁଛା ହୁଏ. ବାପାଙ୍କ ସହିତ ଆଉ ମୋର କାମ ହେଲା ଖାଲି ମାନେ ହାତରେ ମେହେନ୍ଦି କରିକି ଭିଡ଼ିଓ ଆଉ ଫଟୋ ନେବାର. ମୋତେ ହାତରେ ଆକ୍ଚୁଆଲି ମେହେନ୍ଦି କଲେ ହିଁ ଟିକିଏ ଭିଡ଼ିଓ ଫଟୋ ନେବା ପାଇଁ ବହୁତ ଇଚ୍ଛା ହୁଏ, ତ ଏମିତି ଟାଇପ୍ର ଭିଡ଼ିଓ ତ ଆପଣମାନେ ବହୁତ ଦେଖିଥିବେ. ତ ମୁଁ ଆଗରୁ ବହୁତ ଭିଡ଼ିଓ କରେ ଏମିତି ହାତ ଦେଖେଇକି. ଯାହା ବି ହଉ, ଆଉ ଆଜି ଆମର ଆନିଭର୍ସରି, ଆଉ ସତ କଥା କେମିତି 9 ଇୟର୍ ମାନେ 9 ବର୍ଷ ପଳେଇଲା ଜଣାପଡ଼ିଲାନି. ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଏଇଠି ଗାଡ଼ିଟା ରଖିବୁ. ଇଏ ହେଲା ସବୁଠୁ ବଦମାସ ପିଲା, ତାକୁ ସମୟ ଭାରି କଷ୍ଟ. ଏଇଟା ହେଉଛି ଆମ ମନ୍ଦିର ଯେଉଁଠିକି ଆମେ ସବୁବେଳେ ଆସୁ. ଆପଣମାନେ ଦେଖିଥିବେ ମୋ ବର୍ଥଡେର ବ୍ଲଗ୍ରେ ଦେଖିଥିବେ ମୁଁ ଏଇ ମନ୍ଦିର ହିଁ ଆସିଥିଲି, ତ ହଜବେଣ୍ଡ ବି ଯାଇଛନ୍ତି ଛୋଟକୁ ଆଣିବା ପାଇଁ ଦୀପ. ଏଇଠି ହେଲା ରାମଙ୍କ ମାନେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର. ମୁଁ କେବେ ବି ଯାଇନି ଏଇ 9 ବର୍ଷ ଭିତରେ, ତ ଆଜି ଯିବି ଭାବୁଛି, ଗଲେ ଆପଣମାନଙ୍କୁ ଦେଖେଇବି. ଗଣେଶଙ୍କ ମୂର୍ତ୍ତି ଏଇଠି ଅଛି, ଆଉ ଏଇଠି ଆମର ମହାଦେବଙ୍କର ଇଏ ଓମ୍ ତ୍ରୟମ୍ବକମ୍ ଜଗାମହେ ସୁଗନ୍ଧିମ୍ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁମୁକ୍ଷି ଅମାମୃତାତ୍ ଓମ୍ ନମଃ ଶିବାୟ. ଆଉ ଏଇଠି ମା ପାର୍ବତୀଙ୍କ ମନ୍ଦିର, ଆଉ ଏଇଠି ସାବିତ୍ରୀରେ ଏଇଠି ପାର୍ବତୀଙ୍କ ମନ୍ଦିରରେ ହିଁ ପୂଜା ହୁଏ. ଆଉ ଏଇଟା ହେଉଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାନ୍ମନି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ଶିବାର ସାଧିକେ ଶରନ୍ନେତ୍ରୀ ବାକି ଗୌରୀ ନାରାୟଣ ନମସ୍ତେ. ଆକ୍ଚୁଆଲି ଉପରକୁ ଆମେ ନଯିବାର କାରଣ ଏଇ ଯିଏ ବି ମନ୍ଦିର ତିଆରି କରିଛନ୍ତି ଠିକ୍ସେ ମନ୍ଦିର ତିଆରି କରନ୍ତି, କାରଣ ମାନେ ଠାକୁରଙ୍କ ଉପରେ ଠାକୁର ରଖୁଛନ୍ତି, ତ ଭଲ ଲାଗେନି ଯିବା ପାଇଁ. ଆଦୌଂ ରାମ ତପ ବିନାମ ଗମନମ ହଦ୍ରୁଆ ମୋଗ କଞ୍ଚନମ ବୈଦେଇ ହରଣମ ଯଥାୟୁ ମରଣମ ସୁଗ୍ରୀବେ ସମ୍ଭାଷଣମ ବାଳିନୀ ଗ୍ରହଣମ ସମୁଦ୍ର ତରଣମ ଲଙ୍କା ପୁରୀଦହନମ ପଶ୍ଚାତ ରାବଣମ କୁମ୍ଭକର୍ଣ୍ଣ ହନନମ ଏତାଦି ରାମାୟଣମ. ଆଉ ଏଇଠି ମା ମଙ୍ଗଳାଙ୍କ ମନ୍ଦିର, ତ ଆମର ଏଇ ମନ୍ଦିରରେ ସବୁ ମାନେ ମନ୍ଦିର ସବୁ ଠାକୁର ଅଛନ୍ତି, ତ ଅଲଗା ଅଲଗା, ତେଣୁ ଏଇଠି ସବୁ ପୂଜା ହୁଅନ୍ତି. ଏଇଠି ମାଙ୍କ ମନ୍ଦିର
ଦର୍ଶନ କରିକି ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ହଜବେଣ୍ଡ ଯିବେ, ତାଙ୍କର ଅଫିସ୍ ଯିବେ, ତ ଲଞ୍ଚ ତାଙ୍କର ପ୍ରିପେୟାର ବି କରିଦେଇଛି, କରିକି ପଳାଇ ଆସିଛି। ଆଉ ଆଜି ତ ଏମିତି କିଛି ଆନିଭର୍ସରୀ ଖାସ୍ ନାହିଁ, କାରଣ ଯେହେତୁ ସେ ରହିବେନି ତ ରାତିରେ ଆସିଲେ ଦେଖିବା କ'ଣ କରିବା। ଆଜି ତ ଲଞ୍ଚରେ ଏମିତି କିଛି ସ୍ପେଶାଲ ନାହିଁ, ଭାତ ଡାଲି ପୋଟଳ ଆଳୁ ଭଜା, ଆଉ ଏଇଠି ଟିକେ ଜହ୍ନି ଆଳୁ ବସ୍ତ କରିଛି, ଆଉ ଏଇଠି କଦଳୀ ବରା କରିଛି, ଆଉ ଏଇଠି ଆମ୍ବ, ଆଉ ବସ୍ ସାଲାଡ଼ ପାମ୍ପଡ଼ ବସ୍ ଏତିକି। ତମନ୍ନା କି ତମନ୍ନା ହେ କି ହୀରା ମୁଝେ ମିଲ ଜାଏ। ମୁଁ କିଛି ସମୟ ରିଲ୍ସ ବନାଉଥିଲି, ତ ଆଜି ଡେର ପାର୍ଟ ୱାନ୍ଟା ଏବେ ମୁଁ ଏଇଠି ସାରୁଛି। ପାର୍ଟ ଟୁଟା ମୁଁ ନେକ୍ସଟ ଆଉ ଗୋଟେ ପାର୍ଟ ନେଇକି ଆସିବି, କାରଣ ଆମର ଲଙ୍ଗ ହେଇଯିବ ଭିଡ଼ିଓ।